ଶ୍ରୀ ସାଇରାମ। ଆଜିର ଏଇ କାର୍ଯ୍ୟକ୍ରମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରକୃତରେ ଆମେ ଯେତେବେଳେ ଯେଉଁ କାର୍ଯ୍ୟ ହାତକୁ ନେଉଛୁ, ତାହା ଭଗବାନଙ୍କୁ ନୈବେଦ୍ୟ ଭାବରେ ଆମେ ଅର୍ପଣ କରିବା କଥା। ସେଥିପାଇଁ ଆଜିର ଏହି କାର୍ଯ୍ୟକ୍ରମକୁ ସର୍ବପ୍ରଥମେ ଭଗବାନଙ୍କର ପାଦ ପଦ୍ମରେ ମୁଁ ନୈବେଦ୍ୟ ଭାବରେ ଅର୍ପଣ କରୁଛି। ମହାପ୍ରଭୁ ଏହି କାର୍ଯ୍ୟକ୍ରମକୁ କେତେ ସୁନ୍ଦର କରିବେ, ତାକୁ କେତେ ସମସ୍ତଙ୍କ ପାଖରେ ସମାଦର କରିପାରିବେ, ସେ ଦାୟିତ୍ୱ ତାଙ୍କର ଅଛି। ସେଥିପାଇଁ ମୁଁ ପ୍ରଥମେ ଭଗବାନଙ୍କୁ ମୋର ହୃଦୟ କମଳରୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ମହାପ୍ରଭୁଙ୍କର ଅପାର କରୁଣାରୁ ଆମେ ଏତେ ବଡ଼ ମହାମାରୀ ଚାଲିଥିଲେ ମଧ୍ୟ ପ୍ରାୟ ଆମର ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ ସମସ୍ତେ, ପ୍ରାୟ ସମସ୍ତେ ସୁସ୍ଥ ଅଛନ୍ତି। ଏତେ ବିଶେଷ କିଛି ଅସୁବିଧା ନାହିଁ। ଆଉ ଆମେ ଯଦି ଟିକେ ଚେତନାର ବାହାରକୁ ଚାଲି ଯାଉଛୁ, ଯେତେବେଳେ ଆମେ ସେ ଅମାନିଆ ହେଇଯାଉଛୁ, ସେତେବେଳେ ଅସୁବିଧାରେ ପଡ଼ୁଛୁ। ତେଣୁ ସେଇଭଳି କିଛି ଅମାନିଆ କାର୍ଯ୍ୟ ଆମେ କରିବାନି, କୌଣସି ହାତକୁ ନେବାନି ସେମିତି କାର୍ଯ୍ୟ। ଯେଉଁ କାର୍ଯ୍ୟ କରିବା ଦ୍ୱାରା ସମସ୍ତଙ୍କର ମଙ୍ଗଳ ହେବ, ସେଇ କାର୍ଯ୍ୟ କରିବା। ଘରେ ରହିକି ବହୁତ କାର୍ଯ୍ୟ ଆମେ କରିପାରିବା। ଅତ୍ୟନ୍ତ ଜରୁରୀ ହେଲେ ବାହାରକୁ ଯିବା, ମାସ୍କ ଲଗାଇବା, ହାତ ସାନିଟାଇଜିଂ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏସବୁ କାର୍ଯ୍ୟ କରିବା। ତଥାପି ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏହି ସମୟରେ ଆମର ଆଧ୍ୟାତ୍ମିକ କ୍ଷେତ୍ରରେ ବା ଧର୍ମୀୟ ଭାବନା କ୍ଷେତ୍ରରେ କିଛି କିଛି ବ୍ୟାଘାତ ଘଟୁଛି, ଯେଉଁଟାକି ଲୋକମାନେ ସମସ୍ତେ ଈଶ୍ୱରଙ୍କ ଉପରେ ଆସ୍ଥା କଟିଯାଉଛି। ତାର କାରଣ ହେଉଛି ସେମାନେ ଭାବୁଛନ୍ତି ଈଶ୍ୱର ନାହାନ୍ତି, ନହେଲେ ଏଡ଼େ ବଡ଼ ବିପଦ କାହିଁକି ଆସୁଛି? ବିପଦ ଆସିବାର କାରଣ ହେଉଛି ଆମେ ସମସ୍ତେ ୟାକୁ ଆଗରୁ ବରଣ କରିବା କଥା। ଇଏ ଆମର ପ୍ରାରବ୍ଧ। ନିଶ୍ଚିତ ଭାବରେ ୟାକୁ ଆମକୁ ବରଣ କରିବାକୁ ପଡ଼ିବ। ସେଇଥିପାଇଁ ଏହି କାର୍ଯ୍ୟକ୍ରମରେ ଆମେ ଅନ୍ତତଃପକ୍ଷେ ସାଇ ଶ୍ରଦ୍ଧା କାର୍ଯ୍ୟକ୍ରମଟିକୁ ଟିକେ ତ୍ୱରାନ୍ୱିତ କରୁଛୁ। ଏହି ସମୟରେ ବୟସ୍କ ଯେଉଁମାନେ ହେଇଗଲାଣି, ଗୁରୁଜନମାନେ ହେଇଗଲାଣି, ସଂଗଠନକୁ ଆସିପାରୁନାହାନ୍ତି, କୌଣସି ଅନ୍ୟମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିପାରୁନାହାନ୍ତି, ସେତେବେଳେ ଆମେ ତାଙ୍କ ପାଖରେ ପହଞ୍ଚିବା ଏବଂ ତାଙ୍କର ସମସ୍ୟା କଥା ବୁଝିବା ଏବଂ ଯେତିକି ପାରିବା ତାଙ୍କୁ ସାହାଯ୍ୟ କରିବା। ଏହି କାର୍ଯ୍ୟକ୍ରମଟି ତାଙ୍କ ପାଖରେ ପହଞ୍ଚି ଦରକାର ପଡ଼ିଲେ ତାଙ୍କ ପାଖରେ ଟିକେ ବେଦ ପାଠ କରିବା, ଦରକାର ପଡ଼ିଲେ ତାଙ୍କ ପାଖରେ ଭଜନ ହେବ କି ସେମାନଙ୍କର କ'ଣ ଆବଶ୍ୟକତା ଅଛି, ତାକୁ କିଛି ମାତ୍ରାରେ ଆମେ ଯଦି ପୂରଣ କରିପାରିବା, ସେଥିପାଇଁ ଆମେ ଟିକେ ହାତକୁ ନେବା। ତେବେ ଏହି କାର୍ଯ୍ୟକ୍ରମକୁ ଭଗବାନ ସୁନ୍ଦର ନାମ ଦେଇଛନ୍ତି, ତାହା ହେଉଛି ସାଇ ଶ୍ରଦ୍ଧା କାର୍ଯ୍ୟକ୍ରମ। ଅର୍ଥାତ୍ ଯେଉଁ ଗୁରୁଜନମାନଙ୍କ ପ୍ରତି ବା ଯେଉଁ ନିଡ଼ିମାନଙ୍କ ପ୍ରତି ଆମର ଯେତେବେଳେ ଶ୍ରଦ୍ଧା ଆସୁଛି, ତାହା ପ୍ରକୃତରେ ସାଇଙ୍କ ଶ୍ରଦ୍ଧା ହେଉଛି। ତେଣୁ ସେ ସାଇଙ୍କ ଶ୍ରଦ୍ଧା ବା ଭଗବାନଙ୍କୁ ଶ୍ରଦ୍ଧା କରିବା କାର୍ଯ୍ୟକ୍ରମର ନାମଟି ସାଇ ଶ୍ରଦ୍ଧା କୁହାଯାଉଛି। ଏହି କାର୍ଯ୍ୟକ୍ରମ କରିବା ପାଇଁ ମୁଁ ସମସ୍ତ ଯୁବକ ଭାଇମାନଙ୍କୁ ଅନୁରୋଧ କରିବି ଏବଂ ସେବା ଦଳର ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ମିଳିତ ଭାବରେ ଏ କାର୍ଯ୍ୟକ୍ରମକୁ ହାତକୁ ନିଅନ୍ତୁ ଏବଂ ସମସ୍ତ ନିଡ଼ି ବା ଗୁରୁଜନମାନଙ୍କ ପାଖରେ ଏ କଥା ପହଞ୍ଚୁ ଏବଂ ତାଙ୍କ ପାଖରେ ଆମେ ପହଞ୍ଚିବା ଏବଂ ତାଙ୍କର ସେବା କରିବା। ଏତିକି କହି ଆଜିର ଏହି କାର୍ଯ୍ୟକ୍ରମର ସଂକ୍ଷିପ୍ତ କଥାକୁ ଆଲୋଚନା କରାଗଲା। ପରବର୍ତ୍ତୀ ସମୟରେ ଏକୁ ଆଲୋଚନା କରିବା। ଜୟ ସାଇରାମ।